ସକାଳୁ ସକାଳୁ ଭୂକମ୍ପରେ ଥରିଲା ଗଞ୍ଜାମ ଗଜପତି ଜିଲ୍ଲା। ସକାଳ 7:10ରେ ମୃଦୁ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଫଳରେ ଗଞ୍ଜାମର ପାତ୍ରପୁର, ଚିକିଟି ସହ ଗଜପତି ଜିଲ୍ଲାର ମୋହନା ଏବଂ ଚନ୍ଦ୍ରଗିରି ଅଞ୍ଚଳ ଥରି ଉଠିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ରେକର୍ଡ ହୋଇଛି। ନାଲନାଲ ସେଣ୍ଟର ଫର ସେସମୋଲୋଜି ଏନେଇ ପୁଷ୍ଟି କରିଛି। ସକାଳୁ ସକାଳୁ ଏପରି ମୃଦୁ ଭୂକମ୍ପ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଏହି ଦୁଇ ଜିଲ୍ଲା ବ୍ୟତୀତ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅଞ୍ଚଳରେ ମଧ୍ୟ ହୋଇଥିବା ଖବର ମିଳିଛି। ଭୂକମ୍ପ ପ୍ରାୟ 5-6 ସେକେଣ୍ଡ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ଏହି ସମୟରେ ଘରଗୁଡ଼ିକ ଥରିବା ଦେଖି ଲୋକମାନେ ଘର ବାହାରକୁ ଭୟରେ ଦୌଡ଼ି ଆସିଥିଲେ ଏବଂ ମହିଳାମାନେ ଧରଣୀ ମାତାକୁ ଶାନ୍ତ କରିବା ଉଦ୍ଦେଶ୍ୟରେ ହୁଳୁହୁଳି ପକାଇଥିଲେ। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହେବା ନେଇ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍.